ଭାରତର ହିମାଳୟ ଆଉ ଉତ୍ତର ପୂର୍ବ ପର୍ବତମାଳା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଶାର ଗୋଟେ ସୁନ୍ଦର ପାହାଡ଼ ଆଜି ଦେଖାଇବି। ଇଷ୍ଟର୍ଣ୍ଣ ଘାଟରେ ରହିଛି ସୁନ୍ଦର ପାହାଡ଼। ଏତେ ଉପରେ ଅଛି ଯେ ଯାହାକୁ କୁହୁଡ଼ି ଏହି ପାହାଡ଼ ଛୁଇଁ ଯାଆନ୍ତି। ଆଉ ଯାହୁଥିବା ଏହି କୁହୁଡ଼ି ତଳେ ରହିଛି ଏକ ସୁନ୍ଦର ଗାଁ, ଯାହାକି ଆପଣଙ୍କୁ ଓଡ଼ିଶାରେ ତିବ୍ବତ ଭଳି ଲାଗିବ। ଓଡ଼ିଶାର ଏହି ମିନି ତିବ୍ବତ କୁହାଯାଉଥିବା ଜାଗାର ନାଁ ହେଲା ଜିରାଙ୍ଗ। ଆମେ କେଉଁ ଜାଗାକୁ ଯିବା? ଦଣ୍ଡାହାତୀ ଯିବା। ଆଉ କୋଉଠି ଯିବା? ଜିରାଙ୍ଗ। ଆଉ କୋଉଠି? ଖସଡ଼ା। ଚାଲ। ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଓଡ଼ିଶାର ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛେ। ତ ଏଇନା ଆମେ କେଉଁ ଜାଗାକୁ ଆସିଛେ ତାହା ବି ମୁଁ ଆପଣମାନଙ୍କୁ ସର୍ଟଲି ଭିଡ଼ିଓ ମାଧ୍ୟମରେ ବି ଜଣାଇଦେବି। ତ ଏନିୱେସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସହିତ ଭିଡ଼ିଓ ଲିଙ୍କ୍ ଆପଣ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତ ଏନିୱେସ୍, ଏଇନା ଆମେ ଆସିଯାଇଛେ ଦେଖିବାକୁ ଜିରାଙ୍ଗ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛେ। ଯେଉଁ ଟେମ୍ପଲ୍ଟି ରହୁଛି ଏଇଟା ବୁଦ୍ଧିଷ୍ଟ ଟେମ୍ପଲ୍ ପାଇଁ ବୋଲି ଫେମସ୍, ଯେଉଁଟାକି ଆପଣମାନେ କିଛିଟା ସଂକ୍ଷେପରେ ଜାଣିଥିବେ, କିନ୍ତୁ A to Z ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତ ଭିଡ଼ିଓଟିରୁ ପ୍ରଥମରୁ ଶେଷ ଯାଏଁ ଆମ ସହିତ ଯୋଡ଼ି ରୁହନ୍ତୁ, ତାହେଲେ ଯେ ଆପଣମାନେ ଜାଣିପାରିବେ ଆର ରୁଟ୍ କେମିତି ରହିଛି ଆଉ କଷ୍ଟ ପ୍ରାଇସ୍ କେମିତି କ'ଣ ଆସିପାରିବେ, ବହୁତ ମିନିମମ୍ ପ୍ରାଇସ୍ରେ କେମିତି ଆସିବେ ତାହା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସାଙ୍ଗମାନେ ଏଇଟା କେତେ ଦେଖିପାରୁଥିବେ, କେତେ ସ୍କୁଲ ପିଲା ବି ଏଠି ଆସିଛନ୍ତି। ବାବୁ କେଉଁ ଗାଁ ତମର? ଧନତର, ମାନେ ଶେରଗଡ଼ ପାଖରେ। ଶେରଗଡ଼ ପାଖରେ ପିଲାମାନେ ବି ଆସିଛନ୍ତି। ଏଇନା ତ ସାଙ୍ଗମାନେ ସେଠି ଅଛି ଦେଖିପାରୁଥିବେ। ଆଉ ସାମ୍ନାରେ ଏଇଟା ଦେଖୁଛନ୍ତି ପୁରା ରହିଛି ଯେଉଁ ବୁଦ୍ଧିଷ୍ଟ ଟେମ୍ପଲ୍ ଯେଉଁଟା ରହିଛି। ଏଠି ଅଛି ପପୁ, ଏଠି ଅଛି ତିଲୋଚନା, ଆଉ ସେଠି ହେମନ୍ତ, ଆଉ ବାକି ସାଙ୍ଗମାନେ ଆଗରେ ଯାଉଛନ୍ତି। ତ ଏନୱେସ୍ ଯିବା ଆଉ ଦେଖିବା ଯଦି କୌଣସି ଯଦି ବୁଦ୍ଧିଷ୍ଟ ଯଦି ଏଠି କିଏ ଯଦି ମିଶୁଛି ତାହେଲେ ସେମାନଙ୍କ ଠାରୁ ବି କିଛି ରିଭ୍ୟୁ ନେବା। ନା ତ କିଛି ସ୍କୁଲ ପିଲା ଅଛନ୍ତି ତ ପିଲାମାନେ ବହୁତ ମଜା ନେଇଛନ୍ତି ଆଉ ମସ୍ତ ରହିଛି ଆଉ ବହୁତ ୟୁନିକ୍ ରହିଛି ଏବଂ ବହୁତ ଇଣ୍ଟରେଷ୍ଟିଂ ବି ପ୍ଲେସ୍ ବିଷୟରେ ତାହେଲେ ଆପଣମାନେ ବି ଏଠି ଆସିଲା ପରେ ବି ଜାଣିପାରିବେ। ତଥାପି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବି ବହୁତ ସର୍ଟଲି ମୁଁ ଆପଣମାନଙ୍କୁ ମୁଁ କହିଦେବି, ଯାହାଦ୍ୱାରା କି ଆପଣମାନେ ବି ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ଏନିୱେସ୍, ଗର୍ଲସ ମାନେ ବି ଆମର ଅଛନ୍ତି, ଏଠି ସାର୍ ବି ଅଛନ୍ତି। ତ ଏଇନା କିଛି ସ୍କୁଲ ପିଲା ଥିଲେ, ଏଠି ଗର୍ଲସ ଥିଲେ, ଏଠି ବଏଜ୍ ମାନେ ବି ଥିଲେ। ଏମାନଙ୍କର ବି ଏଠି ପୁରା ଫଟୋ ଗୋଟେ ଫ୍ରେମ୍ ଫଟୋ ବି ଏମାନଙ୍କର ନିଆଯାଇଥିଲା, ଯେଉଁଟା ମୁଁ ଆପଣ ଭିଡ଼ିଓରେ ବି ଦେଖାଇ ଦେଇଛି। ତ ଏଇନା ଏମାନେ ପିଲାମାନେ ବି ବହୁତ ଏକ୍ସାଇଟ୍ ଥିଲେ ଆଉ ଆମ ଚ୍ୟାନେଲ୍ ବି ବିଷୟରେ ସେମାନେ ପଚରା ଉଚରା କରିଥିଲେ, ଆମ ଗାଁ ପାଖରୁ ହିଁ ପିଲାମାନେ। ତ ଏନିୱେସ୍, ପିଲାମାନେ ବୁଲିଲ, ଭଲ ଲାଗିଲା ନା ନାଇଁ ଜାଗା? ବଏସ୍ ଭଲ ଲାଗିଲା ନା ନାଇଁ? ଆଚ୍ଛା, ଖସଡ଼ା ଯାଇଛ? ଖସଡ଼ା ସାର୍ ଖସଡ଼ା ଯିବେ ନା କ'ଣ? ଓକେ, ଠିକ୍ ଅଛି, ଚାଲନ୍ତୁ।
चल एना भितर को जीवा भितर गला पर देखा सेठी जदी मे भी जदी भितर मोबाइल कैमरा जदी अलाउ होचे ताले तो एंट्री करबा नाइ माने मु आपण माने बाहर भी मु आपण माने को देखाई देबी बेला माने बहुत एक्साइटेड अछंदी तो देखु मु चैनल रो भी एटा लेखुची टिके रो के ये करनी खाता नाल कान लेके दो वाला लिबी जियो राखु दे तेले पोस्ट करियला 1 मिलियन हिजियो हां से ए वीडियो पोस्ट कर तुम रात रात 2 मिलियन तो आज 1 मिलियन थैंक यू जहाँकि प्रत्येक कोणरू सुंदर आउ कल्चरल आर्ट देखा मिल किंतु एही सुंदर गाँव रे पहुँचवाकू हेले आपन को ईस्टर्न घाटर सबुजपूर्ण पर्वत मध्य आसवाक पड़े। समस्तंक मन आकर्षण करुची एही मॉनेस्ट्री जहाँकि ईस्टर्न इंडिया सबुठ बड़ तिब्बतियान मॉनेस्ट्री बोली कहुए। ए पर्यंत एही मॉनेस्ट्री तिब्बतियान कल्चर रो सबुठ बड़ सिंबल होई रही। एही मॉनेस्ट्री भितरे स्कूल हॉस्टल आउ मंक्स मानक पई रेसिडेंटल क्वार्टर बना जाइछि जहाँकि मंक्स माने मेडिटेशन आउ स्पिरिचुअल ट्रेनिंग करंती। एही मॉनेस्ट्री रे तीनोटी बड़ मूर्ति अछि। एथि मध्यरु सबुठ बड़ मूर्ति हेउछि लॉर्ड बुद्धा छड़ा एठी गुरु पद्म संभव लॉर्ड आबालिकिटेश्वरांक मूर्ति देखिबा पई मिलुछि। आउ एही तीनी मूर्ति मिसी ज्ञान करुणा आउ शक्ति को दर्शांती। एही तीनी मूर्ति छड़ा एठी सबु कांथरे एंशिएंट पेंट देखिबा पई मिले। आउ एही पेंटिंग को मंडाला कहा जाए जहार अर्थ हेउची सर्कल। तो सांग मैंने यहाँ थिला जिरांगर जो बुद्धिस्ट टेम्पल रो पूरा संपूर्ण जानकारी। तो मु भावुचे वीडियो आपण मानकु भल लागियो आउ विशेष किसी जहाँ भी एटीर प्लेस गुड़ा थी मुझे आपण मानक भावुची पूरा टोटाल उपर कवरेज करछि आपण मानक निहाती भल लगी। तो जदि भल लगी ताल वीडियो को लाइक करूँ एथि सहित वीडियो लिंक शेयर करूँ गोटे कमेंट करूँ वीडियो को लाइक भी करूँ आउ एठी रहले सांग माने। तो पप्पू कौन कहयो लाइक शेयर आउ सब्सक्राइब कर दिया हला कमेंट करबो स्टे ट्यून विथ अस। जय जगन्नाथ।